ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମି ବ୍ଲକର ଜୋରଦା ଗ୍ରାମର 55 ବର୍ଷୀୟ ଗଣେଶ୍ୱର ପାତ୍ର ଦିନବେଳେ ନିଜର କାମ ସାରି ଘରକୁ ଫେରିବା ପରେ ଘରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଆଣୁଥିବା ବେଳେ ରାସ୍ତାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶନିବାର ଦିନ ଶବ ବ୍ୟବଚ୍ଛେଦ ପରେ ସତ୍ୟ ଜଣାପଡ଼ିବ। ବର୍ତ୍ତମାନ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଥିବା ଯୋଗୁଁ ଏହି ଜିଲ୍ଲାବାସୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତେଣୁ ପ୍ରବଳ ଗରମ ଯୋଗୁଁ ଅଂଶୁଘାତରେ ମୃତ ହୋଇଥିବା ସନ୍ଦେହ କରାଯାଉଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।